ବିଶ୍ୱାସ ପରିବାରକୁ ସାହାଯ୍ୟର ହାତ ବଢ଼ାଇଲେ ନିଶା ମହାରଣା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ସାଦକପୁର ପଞ୍ଚାୟତ ଅଞ୍ଚଳରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ଉଠିଛି ବିଶ୍ୱାସ ପରିବାର। ଏକ ଛୋଟ ଗ୍ରାମରୁ ଆରମ୍ଭ ହୋଇଛି ବିଶ୍ୱାସ ପରିବାର ସଂଗଠନ। ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମ କରି କୋରେଇ ଅଞ୍ଚଳରେ ସୁନାମ ଅର୍ଜନ କରିଛି। ପରିବେଶ ସୁରକ୍ଷା, ଗଛ ଲଗାଇବା, ଆୱାରନେସ୍ କାର୍ଯ୍ୟକ୍ରମ, ମେଡିକାଲରେ ରୋଗୀମାନଙ୍କୁ ଖାଦ୍ୟ ବଣ୍ଟନ, ରକ୍ତଦାନ, ସଫେଇ କରିବା, ପାଠ ପଢ଼ାରେ ଅସୁବିଧା ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା, ରାସ୍ତା କଡ଼ରେ ବୁଲୁଥିବା ବିକାରଗ୍ରସ୍ତ ମାନସିକ ବ୍ୟକ୍ତିଙ୍କୁ ସଫାସୁତୁରା କରିବା, ନୂତନ ବସ୍ତ୍ର ଦେବା ଭଳି ଏଭଳି ଅନେକ କାର୍ଯ୍ୟକ୍ରମ ବିଶ୍ୱାସ ପରିବାର ତରଫରୁ ହେବାର ଦେଖିବାକୁ ମିଳିଛି। ବିଶ୍ୱାସ ପରିବାର ସଚିବ ସୁନୀଲ ଓଝାଙ୍କ ନେତୃତ୍ୱରେ ବିଶ୍ୱାସ ପରିବାରରେ ଅନେକ ସମାଜସେବୀ ଯୋଦ୍ଧା ଯୋଗଦାନ କରିଛନ୍ତି। ତାଙ୍କମାନଙ୍କର କିଛି କିଛି ଅର୍ଥରାଶି ଦ୍ୱାରା ଅନେକ ଜନମଙ୍ଗଳ କାର୍ଯ୍ୟକ୍ରମ ହୋଇପାରୁଛି। ବିଭିନ୍ନ ଜାଗାରେ ବିଶ୍ୱାସ ପରିବାରକୁ ସମ୍ମାନିତ ମଧ୍ୟ ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ ଗର୍ବର କଥା, କେନ୍ଦୁଝର ମାଟିରେ ଲାଇଫ୍ ସେଭର୍ସ ଗ୍ରୁପ୍ ତରଫରୁ ବିଶ୍ୱାସ ପରିବାରକୁ ମୁଖ୍ୟମନ୍ତ୍ରୀ ସେବା ସମ୍ମାନ ମିଳିଥିଲା। ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା ସହିତ ଓଡ଼ିଶାର ବିଭିନ୍ନ କୋଣରୁ, ବିଭିନ୍ନ ଜିଲ୍ଲାରୁ ସମାଜସେବୀମାନଙ୍କୁ ସମ୍ମାନିତ କରିଥିଲେ। ଓଡ଼ିଶାର ଆଇଟମ୍ ଗାର୍ଲ ଭାବେ ପରିଚିତ ନିଶା ମହାରଣା ବିଶ୍ୱାସ ପରିବାରକୁ କାଲି ଆସି ସମାଜସେବା କରିବା ପାଇଁ ବିଶ୍ୱାସ ପରିବାରକୁ 5000 ଟଙ୍କା ମୁଦ୍ରା ପ୍ରଦାନ କରିଥିଲେ। କଥା ମଧ୍ୟ ଦେଇଛନ୍ତି, ବିଶ୍ୱାସ ପରିବାର ସହିତ ଯୋଡ଼ି ହୋଇ ରହିବେ। ସେ କୌଣସି ସମୟ ତାଙ୍କର ଆବଶ୍ୟକ ପଡ଼େ, ନିଶ୍ଚିତ ଯୋଗଦାନ ସହିତ ସହଯୋଗ କରିବେ। ବିଶ୍ୱାସ ପରିବାର ସଂଗଠନ ତରଫରୁ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ନିଶା ମହାରଣାଙ୍କୁ ସ୍ୱାଗତ ଜଣାଇଥିଲେ ଓ ଧନ୍ୟବାଦ ସହ ସଂଗଠନ ତରଫରୁ ସମ୍ମାନିତ କରିଥିଲେ। ଆକ୍ଚୁଆଲି କୋରେଇ ଅଞ୍ଚଳରେ ଥିବା ବିଶ୍ୱାସ ପରିବାର ସଂଗଠନକୁ ଆସିଲି ଆଉ ବହୁତ ସାରା ଖୁସି ଲାଗିଲା। ବିଶ୍ୱାସ ପରିବାରର ସମସ୍ତ ମେମ୍ବର୍ସ ମାନେ ଏଇଠି ଅଛନ୍ତି। ସୋ ବହୁତ ଖୁସି ଲାଗିଲା କି ଆପଣ ଯଦି, ଆକ୍ଚୁଆଲି ମୁଁ ତାଙ୍କୁ ଏଇ ପ୍ରତିଶ୍ରୁତି ଦେଇକି ଯାଇଛି, ଯଦି ଇନ୍ କେସ୍ ଇନ୍ ଫ୍ୟୁଚରରେ ଯଦି କିଛି ବି ଦରକାର ପଡ଼େ ନିଶା ମହାରଣା ସାହାଯ୍ୟ, ତ ନିଶା ମହାରଣା ଡେଫିନେଟଲି କରିବ। ଆଉ ମୋ କର୍ତ୍ତବ୍ୟ ଯେତିକି, ମୋ କର୍ତ୍ତବ୍ୟ ଅନୁସାରେ ନିଶା ମାନେ ମୁଁ ସାହାଯ୍ୟ କରିଛି ମଧ୍ୟ ଆଉ କରିବି ଆଗାମୀ ଅଧ୍ୟାୟରେ ମଧ୍ୟ। ସେ ହେଉଛି ବିଶ୍ୱାସ ପରିବାର, ହେଉଛି ସେମାନେ ନୁହନ୍ତି, ତାଙ୍କ ସହିତ ମୁଁ ସାମିଲ ହେଇଛି ଆଉ ସେଇଟା ବି ମୋ ପରିବାର। ଯାଜପୁର କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।